राजधानी रे नियारा पेशरे नियारा बार्ता निज देह सारा गछर आवरण आ मुहरे गछर प्रतिछवि रक्षा बंधन रे परिवेश सुरक्षार मंत्र देबाकु राखी किणिले गछ उपहार देउछंती डेडी लोकु आपण भावुथिबे ए डेडी लोकु किए टेडी लोकु अर्थात कुई भाषा रे गछ मणिष एबे समय रे पाणीपाग परिवर्तन ओ परिवेश प्रदूषण उत्कट स्थिति रे पहुंचिछि परिवेशर सुरक्षा पाई बकुल फाउंडेशन रक्षा बंधनरु आरंभ करिछि नुआ प्रयास विभिन्न गछर मंजिरे प्रस्तुत होइछि राखी तुलसी गछठारु आरंभ करि विभिन्न सागो औषधीय गछर मंजिरे प्रस्तुत होइछि एही राखी फळरे राखी परदिन जदि हातरु खोलि याकु पोति दिया जाय ताहाले गछ बि सृष्टि हेबो ଆମେ ସବୁବର୍ଷ ରାକ୍ଷୀରେ ଯେତେବେଳେ ଆମ ଭଉଣୀ ଆମକୁ ରାକ୍ଷୀ ବାନ୍ଧେ ଆମେ ତାକୁ କିଛି ନା କିଛି ଗୋଟେ ଉପହାର ଦେଉ ଆମେ ସେହା ଏବେ କହିବାକୁ ଚାହୁଁଛୁ କି ଏଇ ରାକ୍ଷୀରେ ଆପଣମାନେ ଗୋଟେ ଗୋଟେ ଗଛ ଭଉଣୀମାନଙ୍କୁ ଉପହାର ଦିଅନ୍ତୁ କାରଣ ଇଟ୍ସ ଏ ଗିଫ୍ଟ ଦ୍ୟାଟ୍ ଗ୍ରୋଜ୍ ଏଇଟା ଏକମାତ୍ର ଉପହାର ଯାହା ଆଗକୁ ଯାଇକି ବଢ଼ିବ ଓ ବଞ୍ଚିବ କାରଣ ଆପଣ ଆଉ ଯାହା ଗୋଟେ ଖେଳଟା ଦେଲେ କି ଗୋଟେ ବ୍ୟାଗ୍ ଦେଲେ ଯାହା ଦେଲେ ସେ ଗୋଟେ ସମୟ ପରେ ଯାଇକି ନଷ୍ଟ ହୋଇଯିବ ଗଛ କେବେ ନଷ୍ଟ ହେବନି ଓଲଟା ଆମକୁ ଆହୁରି ଅଧିକା ଲାଭ ଦେବ ତା ସହିତ ଆମେ ଏକ ନୂଆ ନିଆରା ପ୍ରକାର ରାକ୍ଷୀ ବି ଆମେ ଦେଉଛୁ ଏଇ ଗଛ ସହିତ ଏଇ ଗଛ ଏଇ ରାକ୍ଷୀ ସାଧାରଣ ରାକ୍ଷୀ ନୁହଁ କାରଣ ଏଇ ରାକ୍ଷୀ ଭିତରେ ଲୁଚି ରହିଛି ମଞ୍ଜି କିମ୍ବା ସିଡ଼୍ କେଉଁ ପ୍ରକାର ପ୍ରକାର ଗଛର ସିଡ଼୍ ରହିଅଛି ତାହେଲେ କିନ୍ତୁ ଯଦି ସେମିତି ଆକ୍ସିଡେଣ୍ଟ ଯେତେବେଳେ ହୁଏ ଅଲଗା ରାକ୍ଷୀମାନଙ୍କରେ ସେଟା ପ୍ରଦୂଷଣ କରେ ଆମ ପରିବେଶକୁ କିନ୍ତୁ ଏଇ ରାକ୍ଷୀ ସେୟା କରିବନି ଏଇ ରାକ୍ଷୀ କିମ୍ବା ୟା ପ୍ୟାକେଜିଂ ପଡ଼ିଲେ ଏକ ନୂଆ ଗଛ ଉତ୍ପନ୍ନ ହୁଏ ରାକ୍ଷୀ ପୂର୍ଣ୍ଣିମାରେ ତ ଆହୁରି ବି ଇମ୍ପୋର୍ଟାଣ୍ଟ କ'ଣ ମାନେ ଯେଉଁ ଭାଇକୁ ଆମେ ରାକ୍ଷୀ ବାନ୍ଧୁଛୁ କି ସିଏ ଆମ ରକ୍ଷା କରିବ ଆକ୍ଚୁଲି ଏବେ ଆମର ବୃକ୍ଷ ହିଁ ରକ୍ଷା କରିବ ତ ସେଇଥିପାଇଁ ଏଇଟା ବକୁଲ ଫାଉଣ୍ଡେସନରୁ ଲୋକ ନେଇପାରିବେ ତ ଆମର ଫୋନ୍ ନମ୍ବର ଅଛି 707-773-4725 ଫୋନ୍ କରିକିରି କିମ୍ବା ବକୁଲ ଫାଉଣ୍ଡେସନର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କି ଯେଉଁଠି ବି ଆମକୁ କଣ୍ଟାକ୍ଟ ବକୁଲ @gmail.com କଣ୍ଟାକ୍ଟ କରିକିରି ଏଇଠି ଆସିକିରି ଗଛ ନେଇପାରିବେ ଗଛ ସହିତ ଆପଣ ଦେଖିଛନ୍ତି ଯେଉଁ ମଞ୍ଜି ଥିବା ରାକ୍ଷୀ ଯେଉଁ ରାକ୍ଷୀଟାକୁ ବି ପୋତିଦେଲେ ଆପଣଙ୍କର ଗଛ ବି ତା ଦେହରେ ହେବ ତ ସେଇଟା ଏଇଠୁ ନେଇପାରିବେ ଭାଇ ହାତରେ ଭଉଣୀ ବାନ୍ଧିବ ସମ୍ପର୍କର ଡୋରି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଚଳିତ ବର୍ଷ ଷ୍ଟୋନ୍ ରାକ୍ଷୀ ଜଗନ୍ନାଥ ରାକ୍ଷୀ ଟେଡି ରାକ୍ଷୀ ଧାନ ଓ ଚାଉଳରେ ପ୍ରସ୍ତୁତ ରାକ୍ଷୀ ବ୍ରେସଲେଟ୍ ରାକ୍ଷୀ ଏଭଳି ବିଭିନ୍ନ ପ୍ରକାର ରାକ୍ଷୀ ସଜେଇ ରଖିଛନ୍ତି ବ୍ୟବସାୟୀ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ସାରା ଏମିତି ଅଛି ଯେଉଁଟାକି ପ୍ଲାଷ୍ଟିକ୍ସ ୟୁଜ୍ ହେଉଛି ଜରି ୟୁଜ୍ ହେଉଛି ମାନେ ବହୁତ ୟୁନିକ୍ ୟୁନିକ୍ ପ୍ଲାଷ୍ଟିକ୍ସ ୟୁଜ୍ କରିକି ଆମର ମାନେ ଏନ୍ଭାୟରମେଣ୍ଟଟା ନଷ୍ଟ ହୋଇଯାଉଛି ବକୁଲର ଯେଉଁ ନୂଆ ଷ୍ଟାର୍ଟ ଗୋଟେ ନୂଆ ଆଇଡ଼ିଆ ଯେ କି ଆମେ ରାକ୍ଷୀ ୟୁଜ୍ କରୁଛେ ରାକ୍ଷୀ ୟୁଜ୍ କଲା ପରେ ବହୁତ ଲୋକ କହୁଛନ୍ତି ରାକ୍ଷୀ ଖୋଲିକି ପୁଣି ଫୋପାଡ଼ି ବି ଦିଅନ୍ତି ରାସ୍ତାରେ କି କେଉଁ ଗାଡ଼ି ଚଲାଇଲା ବେଳେ ରାକ୍ଷୀ ଗଳି ବି ଯାଏ ରାସ୍ତାରେ ତ ଏଇଟା କ'ଣ ବାଇଚାନ୍ସ ବି କି ମାନେ ରାସ୍ତାରୁ ଗଳି ବି ଗଲା କି କିଛି ବି ହୋଇଗଲାନି ତ ସେ ଜାଗାରେ ଗୋଟେ ନୂଆ ଗଛ ଉଠିଯିବ ତ ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟାର୍ଟ ଆଣ୍ଡ ମୁଁ ଏଇଟାକୁ ଆପ୍ରିସିଏଟ୍ କରୁଛି ଆଣ୍ଡ ମୁଁ ବି କହୁଛି ଯେ ଏଇଟା ବହୁତ ଆଗକୁ ଯାଉ ଆଣ୍ଡ ସମସ୍ତେ ଏ ବିଷୟରେ ଜାଣନ୍ତୁ ରାକ୍ଷୀ ତ କହିବାକୁ ଗଲେ ଏବେ ବେଶୀ ଫ୍ୟାନ୍ସି ଆଉ ଷ୍ଟୋନ୍ ଉପରେ ଚାଲିଛି ଯେଉଁଟାକି ଆମର ଏଡ଼ି ଷ୍ଟୋନ୍ ଉପରେ ବି ଆସୁଛି ସେ ଆଇଟମ୍ ବି ଆମ ପାଖରେ ଆଭେଲେବୁଲ୍ ଅଛି ଆଉ ରାକ୍ଷୀ କହିବାକୁ ଗଲେ ଇଏ ଗୋଟେ ବନ୍ଧନର ପର୍ବ ଯେଉଁଟାକି ଭାଇ ଭଉଣୀର ଗୋଟେ ଭଲ ପାଇବା ଆଉ ଦେଖିବାକୁ ଗଲେ ଆମେ ରାକ୍ଷୀ ଭିତରେ ବହୁତ ଭଲ ବାର୍ତ୍ତା ବି ଆମେ ପାଇପାରୁଛେ ତ ଭାଇ ବନ୍ଧୁ ଭିତରେ ଯେଉଁ ଜିନିଷଟା ଅଛି ସେଇଟା ବି ଆମେ ପାଇପାରିବା ଆଉ ରାକ୍ଷୀ କହିଲେ ଏବେ ଷ୍ଟୋନ୍ ରାକ୍ଷୀ ବହୁତ ଭଲ ଚାଲିଛି ତ ଆମେ ଛୋଟରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ଷ୍ଟୋନ୍ ଅଛି ରାକ୍ଷୀ ଯାହା ଭାଇ ଭଉଣୀ ଭିତରେ ଥିବା ସମ୍ପର୍କର ପ୍ରତୀକ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ ଆଉ ବଦଳରେ ତାକୁ ସବୁ ବାଧାବିଘ୍ନରୁ ରକ୍ଷା କରିବ ବୋଲି ଭଉଣୀକୁ କଥା ଦିଏ ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ